ଜାଗାର ଗୌରୀ ମନ୍ଦିରକୁ ଅଣଦେଖା। ପୂର୍ତ୍ତ ବିଭାଗ ଓ ବିଏମ୍‌ସିର ଟଣା ଓଟରାରେ ବଳି ପଡ଼ୁଛି ପୁରାତନ କୀର୍ତ୍ତିରାଜି। ଉଭୟଙ୍କ ଦାୟିତ୍ୱହୀନତାର ଶିକାର ହେଉଛନ୍ତି ଭକ୍ତ ଓ ଭଗବାନ। ଦୁର୍ଗନ୍ଧମୟ ପରିବେଶରେ ପଡ଼ି ରହିଛି ଐତିହ୍ୟକୁଣ୍ଡ। ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଐତିହ୍ୟ ସହ ଜଡ଼ିତ କେଦାର ଗୌରୀ ମନ୍ଦିର, ଏହା ପୁରାତନ ସଂସ୍କୃତି ସହ ପୁରାତନ ଇତିହାସର ମୁଖ ସାକ୍ଷୀ। ଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ୱଶୁର ଘର କହିଲେ କେଦାର ଗୌରୀ ମନ୍ଦିରକୁ ବୁଝାଏ। ଏହି ମନ୍ଦିର ପରିସରରେ ଥିବା ଚାରୋଟି କୁଣ୍ଡର ମହିମା ଅନନ୍ୟ। ଏହି କୁଣ୍ଡର ଜଳପାନ କଲେ ପେଟ ରୋଗରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏଠାରେ ସ୍ନାନ କରି ଶିବ ଆରାଧନା କଲେ କୋଟି ପୁଣ୍ୟ ମିଳିଥାଏ, ମାତ୍ର ପ୍ରଶାସନିକ ଅବହେଳା ଯୋଗୁଁ ଏହା ଏବେ ନଷ୍ଟ ହେବାକୁ ବସିଲାଣି। ଦୀର୍ଘ ଦିନ ହେବ ଏହାର ପୁନରୁଦ୍ଧାର କାମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାଏ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଏବଂ ବିଏମ୍‌ସି ମଧ୍ୟରେ କାମକୁ ନେଇ ଟଣାଓଟରା ଲାଗିଥିଲେ ମଧ୍ୟ ସ୍ଥିତି ଯଥା ପୂର୍ବମ୍ ତଥା ପରମ୍ ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ଗଭର୍ଣ୍ଣମେଣ୍ଟ କେତେ ପ୍ରୋତ୍ସାହନ ଦେଲାଣି, ଗଭର୍ଣ୍ଣମେଣ୍ଟର କାମ କରୁଛି କିନ୍ତୁ କାମ କିଛି ଫାଇଦା ହୋଇପାରୁନି। ତେଣୁ ଆଗକୁ ମୁଁ ଚାହୁଁଛି କେମିତି ଯେଉଁଟାକି ନିଷ୍କାସନ ବ୍ୟବସ୍ଥା କେମିତି ହୋଇପାରନ୍ତା, ଯେଉଁମାନଙ୍କର କବ୍ଜାରେ ଏଇଟା ରହିଛି ପାଣି ନିଷ୍କାସନ ବ୍ୟବସ୍ଥା, ଯେଉଁ ଜାଗା ଯେଉଁ ଅକ୍ତିଆର କରିଛନ୍ତି ସେମାନେ ଛାଡ଼ିପାରନ୍ତେ, ପାଣି ନିଷ୍କାସନ ହୋଇପାରନ୍ତା ଆଉ କୁଣ୍ଡ ଜଳ ବି ପରିଷ୍କାର ହୋଇପାରନ୍ତା। ଆଜି ଥିଲା ଜଏଣ୍ଟ ଭେରିଫିକେସନ ଭିଜିଟିଂ, ଆଜି ହେଉଛି 16 ତାରିଖ, 20 ତାରିଖରେ ସୁଦ୍ଧା ଜଏଣ୍ଟ ଭେରିଫିକେସନ ରିପୋର୍ଟ ମାନ୍ୟବର ଅଦାଲତଙ୍କ ପାଖରେ ଦିଆହେବ ଏବଂ ମାନ୍ୟବର ଅଦାଲତ 24/2/2023 ଏହି ମାମଲାର ଶେଷ ଶୁଣାଣି କରିବା ପାଇଁ ଚାହିଁଥିଲେ। ତେଣୁକରି ବର୍ତ୍ତମାନ ଜଏଣ୍ଟ ଭେରିଫିକେସନ ରିପୋର୍ଟ ଆସିଲା ପରେ ଆମେ ଅଦାଲତଙ୍କୁ ଅବଗତ କରିବୁ, ଯେଉଁ ଯେଉଁ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କର କାମ ମେଜର ଆଣ୍ଡ ମ୍ୟାକ୍ସିମମ୍ ଲେବୁଲର କାମ ଥିଲା ସେମାନେ ଆସିଲେ ନାହିଁ, ତେଣୁକରି ଅଦାଲତ ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହାର ପୁନରୁଦ୍ଧାର ପାଇଁ ବାରମ୍ବାର ଟେଣ୍ଡର ପ୍ରକ୍ରିୟା ସହିତ ବ୍ୟୟ ଅଟକଳ ବୃଦ୍ଧି ପାଉଥିବା ବେଳେ କାମରେ କିନ୍ତୁ ଅଗ୍ରଗତି ପରିଲକ୍ଷିତ ହେଉନାହିଁ। ଏନେଇ ସ୍ଥାୟୀ ଲୋକ ଅଦାଲତକୁ ମାମଲା ଯାଇଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସ୍ଥିତି ଯାଞ୍ଚ ହେଉନାହିଁ। କିଛି ଦିନ ପୂର୍ବରୁ ଲୋକ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ଆସିଷ୍ଟାଣ୍ଟ ଏଣ୍ଡାମେଣ୍ଟ କମିଶନର, ଏକ୍ଜିକ୍ୟୁଟିଭ୍ ଅଫିସର ଲିଙ୍ଗରାଜ ମନ୍ଦିର, ତହସିଲଦାର, ଏମ୍ଡି ଓ ଆଟକୋ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିବାର ଥିଲେ ମଧ୍ୟ ଘଟଣାସ୍ଥଳରେ କାହାର ଦେଖା ମିଳିନଥିଲା। ମନ୍ଦିର ପରିସରରେ ଡ୍ରେନେଜ୍ ସହିତ ଅନ୍ୟାନ୍ୟ ଭିତ୍ତିଭୂମି ସଜଡ଼ା ଯାଉନଥିବା ବେଳେ ମନ୍ଦିର ପରିସର ଅବ୍ୟବସ୍ଥିତ ହୋଇ ପଡ଼ି ରହିଛି। ପର୍ଯ୍ୟଟକମାନେ ମଧ୍ୟ ଏଭଳି ଅବ୍ୟବସ୍ଥା ଯୋଗୁଁ ଏଠାରୁ ମୁହଁ ଫେରାଉଛନ୍ତି। ଆଜ୍ଞା, 3 ଥର ତିଆରି ହେଲାଣି, ଆମେ ଯେତେବେଳେ ନଳା ତିଆରି ହେଲା ଆମେ ତାଙ୍କୁ କହିଲୁ ଯେ ଆଜ୍ଞା ଆପଣ ଯେଉଁ ପଟେ ନଳା ଯାଇଥିଲା ସେଇଟା ନ କରିକି ଆପଣ ଅଲଗା ବାଟରେ କାହିଁ ନଳା ନେଉଛନ୍ତି। ସେ କହିଲେ ଆମେ ସବୁ ଜାଣିଛୁ, ଆପଣ କ'ଣ ଜାଣିଛନ୍ତି, ଆମେ ତ ଆମ ନେବୁ, ଆମେ ଇଞ୍ଜିନିୟର ନା, ତମେ ଇଞ୍ଜିନିୟର, ଆଉ ଇଞ୍ଜିନିୟର ତ ନଳା କଲେ ପାଣି ଗଲା ଆଉ କ'ଣ ଆମେ କ'ଣ କହିବୁ, ଗଲା ଆପଣ ଦେଖୁଛନ୍ତି। ବର୍ତ୍ତମାନ ଇଞ୍ଜିନିୟରରୁ କୋଶ୍ଚିନ୍ କରିବା କଥା, ପବ୍ଲିକ ଫଣ୍ଡର ପଇସା 20 କୋଟି ଟଙ୍କା ଖର୍ଚ୍ଚ କଲେ ନଳା ପାଇଁ, କି ଇଞ୍ଜିନିୟର କି ପାଠ ସେ ପଢ଼ିଛନ୍ତି ଯେ ନଳା ପାଣି ଗଲାନି। ସେମାନେ ସେଦିନ କହିଲେ ଯେ ଆମର ଡ୍ରେନ୍ ଲାଇନ୍ରେ ବହୁତ ଅବଷ୍ଟାକିଲ୍ ରହୁଛି, ଯେଉଁଥିପାଇଁ ଆମେ ଏପର୍ଯ୍ୟନ୍ତ କରିପାରୁନାହିଁ। ସେଥିପାଇଁ କୋର୍ଟ ଅର୍ଡ଼ର ଦେଲା ଯେ ଫିଲ୍ଡ ଭେରିଫିକେସନ କରିବାକୁ। ଏବେ ସେମାନେ ଦେଇଛନ୍ତି ରିଭାଇଜ୍ ଏଷ୍ଟିମେଟ୍ 20 କୋଟି ଟଙ୍କା ଉପରେ ଅଛି। ପ୍ରଶାସନିକ ଟଣାଓଟରା ମଧ୍ୟରେ ବଳି ପଡ଼ୁଛି ଭକ୍ତଙ୍କ ଭାବାବେଗ, ଅବହେଳିତ ହୋଇ ପଡ଼ି ରହିଛି ଏହି ଐତିହ୍ୟ। ଆଗକୁ ମନ୍ଦିର ପରିସରର ଉନ୍ନତିକରଣ କାର୍ଯ୍ୟ କେତେ ଶୀଘ୍ର ସରୁଛି ତା ଉପରେ ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।